ଚନ୍ଦ୍ରକଳାଙ୍କର 10 ପୁଅଙ୍କର ବାହାଘର ହୋଇଯାଏ। ଘରକୁ ନୂଆ ବୋହୂମାନେ ଆସନ୍ତି। 5ଟି ନୂଆ ବୋହୂ ଦେଖିବାକୁ ବହୁତ ଗୋରା। ସେମାନଙ୍କୁ ଚନ୍ଦ୍ରକଳା ନିଜେ ପସନ୍ଦ କରି ମନୋନୀତ କରିକି ଘରକୁ ବୋହୂ କରିକି ଆଣିଥାନ୍ତି। ଆଉ ମୂର୍ଖ ଚନ୍ଦ୍ରକଳାକୁ ଲାଗେ ସେହି ଗୋରୀ ବୋହୂମାନେ ବହୁତ ସୁନ୍ଦରୀ ଆଉ ବହୁତ ଗୁଣବନ୍ତୀ। ସେଥିପାଇଁ ଚନ୍ଦ୍ରକଳା ସେମାନଙ୍କୁ ବହୁତ ସମ୍ମାନ ଦେଉଥାଏ ଆଉ ବହୁତ ସ୍ନେହ କରୁଥାଏ। କିନ୍ତୁ ବାକି 5 ବୋହୂ ଯେଉଁମାନେ ଦେଖିବାକୁ ଶ୍ୟାମଳୀ, ସେହି କାଳି ବୋହୂମାନଙ୍କୁ ତାଙ୍କ ପୁଅ ମାନେ ନିଜେ ମନୋନୀତ ଆଉ ପସନ୍ଦ କରି ବାହା ହୋଇଥାନ୍ତି। ସେଥିପାଇଁ ଚନ୍ଦ୍ରକଳାଙ୍କୁ ସେହି 5 କାଳି ବୋହୂ ବିଲକୁଲ ପସନ୍ଦ ନୁହେଁ। ସେ ସେମାନଙ୍କୁ ନା ସମ୍ମାନ ଦିଅନ୍ତି ନା ଭଲ ପାଆନ୍ତି, ଖାଲି ଦୁର୍ବ୍ୟବହାର ହିଁ କରୁଥାନ୍ତି। ଏହିପରି ସମୟ ବିତିବାକୁ ଲାଗେ। କିନ୍ତୁ ଚନ୍ଦ୍ରକଳାର ମୂର୍ଖ ବୁଦ୍ଧି ବିଲକୁଲ ବି ବଦଳେନି। ଆରେ ବା କେତେ ବଢ଼ିଆ ରୋଷେଇ କରିଛୁ ଲୋ ମା ଚନ୍ଦ୍ରମୋହିନୀ। ସତରେ ତ ହାତରେ ପୁରା ଯାଦୁ ଅଛି ଲୋ ମା। ମୋ ବଡ଼ ବୋହୂ, ମୋ ସୁନ୍ଦରୀ ବୋହୂ କେଡ଼େ ଗୋରା ହେଇଛି ଜହ୍ନ ଭଳିଆ। ଗାଁ ସାରା ବା ପ୍ରଶଂସା ପକାଉଛନ୍ତି କି ଚନ୍ଦ୍ରକଳା ତୋର 5ଟା ଗୋରୀ ବୋହୂ ଭଳିଆ ଗାଁରେ କାହାର ହେଲେ ବୋହୂ ନାହିଁ। ସତରେ ମୋ ଗୋରୀ ବୋହୂମାନେ ଏଡ଼େ ସୁନ୍ଦରୀ ଆଉ ଗୁଣମନ୍ତୀ ବି। ହଁ ଆଲୋ ମା, ଏତେ ବଢ଼ିଆ ରୋଷେଇ କରୁଛ ତମେ 5 ଜଣ। ବେଳେବେଳେ ତ ମୁଁ ମୋ ଆଙ୍ଗୁଠିକୁ ହେଲେ ଚୋବେଇକି ଖାଇଯାଉଛି। ହଁ ଏତେ ବଢ଼ିଆ ରୋଷେଇ। ମୋର ତ ଇଚ୍ଛା ହେଉଛି ଆହୁରି 5ଟା ପୁରୀ ଖାଇବା ପାଇଁ। ହେଲେ ନା ଏ ବୟସରେ ଏତେ ଖାଇଲେ ଭଲ ନାହିଁ, ଓଜନ ବଢ଼ିଯିବ। ହଁ ସେଥିପାଇଁ ମୁଁ କଣ୍ଟ୍ରୋଲରେ ବାଲାନ୍ସରେ ଖାଉଥାଉଛି। ଏତେ ବଢ଼ିଆ ରୋଷେଇ, ଏଡ଼େ ଗୁଣମନ୍ତୀ ମୋ ବୋହୂ ଗୁଡ଼ାକ। ପୁରା ବା ଜହ୍ନ ଭଳିଆ ଦେଖାଯାଉଛନ୍ତି। ସତରେ ମୁଁ ଭାରି ଗୌରବ ଅନୁଭବ କରୁଛି ମୋର 5 ଗୋରୀ ବୋହୂ ପାଇଁ ବୋଲିକି। ହଁ ମୁଁ କେଡ଼େ ଭାଗ୍ୟ କରିଛି ତମେମାନେ ମୋର ବୋହୂ ହେଇଛ। ଏତେ ସୁନ୍ଦର ରୋଷେଇ, ଯେମିତିଆ ମୁହଁ ସେମିତିଆ ରୋଷେଇ। ହଁ ଆଉ କିଛି ଲୋକ ଅଛନ୍ତି ଯେମିତି ଦେଖାଯାଆନ୍ତି ରୋଷେଇ ବି ଠିକ୍ ସେମିତି ହିଁ କରନ୍ତି। ଆଲୋ ମା ରମା, କାଲି ଏମିତି ରୁଟି କ'ଣ ପାଇଁ ବନେଇଥିଲୁ? ରୁଟି ଗୁଡ଼ାକ ସବୁ ତୁ ପୋଡ଼ି ଦେଇଥିଲୁ। ଆଉ ସେ ପୋଡ଼ା ରୁଟି ଗୁଡ଼ାକ ମୋତେ ଆଣିକି ଦେଲୁ। ଶାଶୁକୁ କିଏ ଏମିତି ଆଣିକି ଦିଅନ୍ତି ଖାଇବା ପାଇଁ? ଛି ଜଳି ଯାଇଥିବା ରୁଟି ଗୁଡ଼ାକ ଆଣିକି ଶାଶୁଙ୍କୁ ଦଉଛୁ। ତୁ ତ ଜମା ସମ୍ମାନ କରୁନୁ ମୋତେ। ତୁ କ'ଣ ଆହୁରି 5 ବୋହୂ ଯୋ ଅଛନ୍ତି? ଛି ମୋ ପୁଅମାନେ କ'ଣ ପାଇଁ କ'ଣ ଦେଖିକି ତମମାନଙ୍କୁ ଏ ଘରକୁ ବୋହୂ କରିକି ନେଇକି ଆସିଲେ କେଜାଣି? ଓହୋ, ନା ରୂପ ଅଛି ନା ଗୁଣ ଅଛି। ଛି ଏଡ଼େ କଦର୍ଯ୍ୟ ରୋଷେଇ କରୁଛ। କ'ଣ ଶିଖିଛ କେଜାଣି? ମୋତେ ତ ବଡ଼ ବିରକ୍ତ ଲାଗୁଛି। କେମିତି ମୁଁ ରହିବି ତମମାନଙ୍କ ସହିତ? ଛି କି ଗନ୍ଧିଆ ରୋଷେଇ ତମର। ରମା ଅପା, ଏଇଟା କ'ଣ ଠିକ୍ କଥା କି? ବୋଉଙ୍କ ବ୍ୟବହାର ଟିକେ ଦେଖ ନା। ଏମିତି କେଉଁ ଶାଶୁମାନେ ବୋହୂମାନଙ୍କ ସହିତ ବ୍ୟବହାର କରନ୍ତି କି? ସେ ବୋହୂମାନଙ୍କୁ କେମିତି ଦେଖୁଛନ୍ତି ଆଉ ଆମକୁ କେମିତି ଦେଖୁଛନ୍ତି? ଦିନ ରାତି ତ ଖାଲି ମୋ ଗୋରୀ ବୋହୂ କହିକି ମାଳା ଜପୁଥାଉଛନ୍ତି। ଆଉ ଆମକୁ, ଆମେ ବି ତ କାଲି ରାତିରେ ଏତେ ଭଲ ରୋଷେଇ କରିଥିଲେ ନା, ପୁରୀ କ୍ଷୀରି ସବୁ ବନେଇଥିଲେ। କିନ୍ତୁ କେତେ କଥା କହିଲେ, ତରକାରୀରେ ଲୁଣ ବେଶୀ ହେଇଯାଇଛି, ରାଗ ବେଶୀ ହେଇଯାଇଛି, ମସଲା ବେଶୀ ହେଇଯାଇଛି। ସବୁ ମିଛ କଥା। ତାଙ୍କୁ ତ ଖାଲି ବାହାନା ଦରକାର ଆମକୁ 10ଟା କଥା ଶୁଣେଇବା ପାଇଁ। ମୋତେ ଜମା ଭଲ ଲାଗୁନି ଅପା। ସତରେ ବହୁତ କଷ୍ଟ ହେଉଛି ତାଙ୍କର ବ୍ୟବହାର ଦେଖିକି। କ'ଣ ଆଉ କହିବି ଶ୍ରୀଲେଖା, ମୁଁ ବି ଦେଖୁଛି ତାଙ୍କର ଇଏ ବ୍ୟବହାର, ମୋତେ ବି ଭଲ ଲାଗୁନି। ହେଲେ କ'ଣ କରିବା କହିଲୁ? ସେ ଆମ ସ୍ୱାମୀମାନଙ୍କର ମା, ଯେତେ ଯାହା ହେଲେ ବି ଆମଠୁ ବଡ଼। ଆମେ ତାଙ୍କୁ ସମ୍ମାନ ଦେବା ନିହାତି ଜରୁରୀ, ନହେଲେ ଭଲ ହେବନି। ଆଉ ଏମିତି ଯଦି ଆମେ ଏ କଥା ଗୁଡ଼ିକୁ ଆଗକୁ ବଢ଼େଇବା ତାହେଲେ କଥା ବଡ଼ ହେଇଯିବ, ଘରେ ଗଣ୍ଡଗୋଳ ବି ହେବ, ଯେଉଁଟାକି ବିଲକୁଲ ଠିକ୍ ନୁହଁ। ଆମେ ଏ ଘରର ବୋହୂ, ଆମକୁ ଏସବୁ କଥା ଭାବିବା କଥା। ଦେଖିବ ରୁହ, ଦିନେ ନା ଦିନେ ବୋଉ ସବୁ କିଛି ବୁଝିଯିବେ। ଆମେ ତାଙ୍କୁ ପ୍ରକୃତ ସ୍ନେହ କରୁଛେ, ଆଉ ପ୍ରକୃତ ସ୍ନେହରେ ନା ବହୁତ ଶକ୍ତି ଥାଏ। ଦେଖିବ ତୁମେ, ଦିନେ ବୋଉ ବଦଳିଯିବେ ଆଉ ଆମ ସ୍ନେହକୁ ବି ଚିହ୍ନି ପାରିବେ। ତାଙ୍କ ମନରେ ବହୁତ ଗୁଡ଼ାଏ ମୂର୍ଖ ଧାରଣା ଅଛି। ଦେଖିବ ସବୁ କିଛି ବଦଳିଯିବ ଆଉ ଠିକ୍ ହେଇଯିବ, ତୁମେ ଚିନ୍ତା କରନି। ଆଲୋ ମା ଚନ୍ଦ୍ରମୋହିନୀ, ଦେଖିଲୁ ମୁଁ କେମିତିଆ ଶାଢ଼ୀ ନେଇକି ଆସିଛି। ବନାରସୀ ଶାଢ଼ୀ ବା,
ଆଉ ସବୁ ଶାଢ଼ୀ ଏତେ ଦାମିକା। ହଁ, ଏ ଶାଢ଼ୀ ସେ ଦୋକାନରେ ଯେତେବେଳେ ଦେଖିଲି ନା ମୋତେ ତ ମୋର ପାଞ୍ଚ ଗୋରି ବୋହୂଙ୍କ ମୁହଁ ହିଁ ମନେ ପଡ଼ିଲା। ଯୋଉ ରଙ୍ଗ ଆଣିଲେ ବି ତମମାନଙ୍କୁ ବଢ଼ିଆରେ ସୁନ୍ଦର ଦେଖାଯାଉଛି। ସବୁ ରଙ୍ଗ ଯାଚୁଛି ମାନୁଛି। ହଁ ବା, ସେଥିପାଇଁ ଏଇ 5ଟା ବନାରସୀ ଶାଢ଼ୀ ଏତେ ଦାମ ହେଲେ ବି ମୁଁ କିଣି ଧରି ପଳେଇ ଆସିଲି ତମମାନଙ୍କ ପାଇଁ। ମୋ ବୋହୂମାନେ ପିନ୍ଧିବେ ଆଉ ଗାଁ ଲୋକ କେଡ଼େ ପ୍ରଶଂସା କରିବେ। ମୋତେ ବହୁତ ଖୁସି ଲାଗିବ, ପୁରା ଜହ୍ନ ମୁହଁ ଭଳିଆ। ଆଉ ହଁ, ତମମାନଙ୍କ ପାଇଁ ବି ମୁଁ ଶାଢ଼ୀ ନେଇକି ଆସିଛି, ହେଇଠି ତଳେ ଅଛି, ନେଇଯାଅ। ଆଉ 5 ଜଣ ବାଣ୍ଟି ନିଅ, ଯାହାକୁ ଯୋଉଟା ଇଚ୍ଛା ସେଇଟା ନେଇଯାଅ। ମୋ ପୁଅମାନେ ଏତେ କଷ୍ଟ କରୁଛନ୍ତି, ସହରରେ ଯାଇକି ଏତେ ପରିଶ୍ରମ କରିକି ପଇସା ପଠାଉଛନ୍ତି। ଆଉ କେତେ କେମିତି ଶାଢ଼ୀ ଆଣିଲେ ବି କ'ଣ ହବ? ଯେତେ ଦାମିକା ଶାଢ଼ୀ ପିନ୍ଧିଲେ ବି ତମେମାନେ ଦୁଶୁଛ। ଛି ଛି, ଛାଡ଼, ଯାହା ଦୁଶୁଛ କ'ଣ ଆଉ କହିବି। ହଁ, ନେଇଯାଅ ଏ ଶାଢ଼ୀ। ଆଉ ଏଡ଼େ ବଡ଼ ମୁହଁ କରିକି ଏଠି ଠିଆ କ'ଣ ପାଇଁ ହେଇଛ? ହଁ, ଭାରି ଦେଖେଇ ହେଉଛ। ସବୁ କଥା ମୁଁ ଜାଣିଛି। ତମମାନଙ୍କ ମନରେ ବହୁତ ହିଂସା, ମୋ ଗୋରି ବୋହୂମାନଙ୍କୁ ଦେଖିକି ବହୁତ ଈର୍ଷା କରୁଛ। ହଁ, ଆଚ୍ଛା, ଜଲ୍ଦି ନେଇଯା ରମା ବୋହୂ ଏଇ ଶାଢ଼ୀ ଗୁଡ଼ାକ, ଆଉ ଏଇଠୁ ଯାଅ। ତମକୁ ଦେଖିଲା ମାନେ ମୋତେ ବିରକ୍ତ ଲାଗୁଛି। ଛି ରମା ଅପା, ତମେ ଦେଖିଲ ନା ବୋଉ କେମିତି କଲେ ଆଜି? ହଁ, ସେ 5 ଗୋରି ବୋହୂମାନଙ୍କ ପାଇଁ ବୋଲି ଏତେ ଦାମିକା ବନାରସୀ ଶାଢ଼ୀ ହଁ ନେଇକି ଆସିଲେ। ଗୋଟେ ଶାଢ଼ୀ 10,000 ଟଙ୍କାରୁ କମ୍ ନୁହେଁ। ଆଉ ଆମମାନଙ୍କ ପାଇଁ ଶସ୍ତା ସୂତାର ଶାଢ଼ୀ। ଛି, ଏମିତି କିଏ କରୁଛନ୍ତି? ମୋତେ ବିଲକୁଲ ଭଲ ଲାଗୁନି। ମୋର ତ ଇଚ୍ଛା ହେଉଛି ତାଙ୍କ ମୁହଁରେ ଯାଇ 10ଟା କଥା ଶୁଣିବା ପାଇଁ। ଆମ ସ୍ୱାମୀମାନେ ବି ତ ସହରରେ ଖଟିକି ପଇସା ପଠାଉଛନ୍ତି ନା, ଆମର କ'ଣ କିଛି ଅଧିକାର ନାହିଁ? ବୋଉ ସେମାନଙ୍କ ପାଇଁ କେତେ ମେକଅପ୍ ସାମାନ ଆଉ ଶାଢ଼ୀ ଚୁଡ଼ି ସବୁ କିଣିକି ଆଣୁଛନ୍ତି, ହେଲେ ଆମକୁ ଟଙ୍କାଟେ ଦେବାକୁ ବି ତାଙ୍କୁ ଇଚ୍ଛା ନାହିଁ। ହଁ ଶ୍ରୀଲେଖା, ତମେ ପୁରା ସତ କହୁଛ। ଆଉ ଠିକ୍, ବୋଉ ଏମିତି ଯେଉଁ ବ୍ୟବହାର କରୁଛନ୍ତି ଏଟା ବିଲକୁଲ ଠିକ୍ ନୁହଁ। ମୋର ବି ଇଚ୍ଛା ହେଉଛି ତାଙ୍କୁ 2ଟା କଥା କହିବା ପାଇଁ, ତାଙ୍କୁ ଆଇନା ଦେଖେଇବା ପାଇଁ। ହେଲେ ଏ ବୟସରେ ତାଙ୍କୁ ଯଦି କିଛି କହିବା ଭଲ ରହିବନି। ଯେତେ ଯାହା ହେଲେ ବି ସେ ଆମ ମା ଭଳିଆ, ଆମ ଗୁରୁଜନ। ସେ ସିନା ଜାଣିପାରୁନାହାନ୍ତି, ହେଲେ ଆମକୁ ବୁଦ୍ଧି ବିବେକ ସହିତ କାମ କରିବାକୁ ପଡ଼ିବ। ସହିବାକୁ ପଡ଼ିବ। ଆମେ ଯଦି ଏ କଥାକୁ ଆଗକୁ ବଢ଼େଇବା ତାହେଲେ ବୋଉ ଆହୁରି କଥାକୁ ବଡ଼ କରିବେ, ଘରେ ଗଣ୍ଡଗୋଳ ହେବ। ଆଉ ଆମକୁ ଏସବୁଠୁ ଦୂରେଇକି ରହିବାର ଅଛି। ଆମର ପାଠପଢ଼ା ଏସବୁରେ ଆମେ ଧ୍ୟାନ ଦେବା ଉଚିତ। ଏସବୁ ଅଯଥା ଚିନ୍ତାରେ ପଡ଼ିଲେ ଆମେ କିଛି କରିପାରିବାନି। ଦେଖିବ ରୁହ, ବୋଉ ଦିନେ ନା ଦିନେ ସବୁ କିଛି ଜାଣିପାରିବେ, ସବୁ କିଛି ବୁଝିପାରିବେ। ସମୟର ଅପେକ୍ଷା କର। ଅପା ଜାଣିଛ ବୋଉ କ'ଣ କଲେ? ତାଙ୍କେ ଯେଉଁ ସିନ୍ଦୁକ ଭିତରେ ଯେଉଁ ଗହଣା ବାକ୍ସ ରଖିନଥିଲେ କି, ସେହି ଗହଣା ବାକ୍ସକୁ ବା ଆଜି ବାହାରକୁ କାଢ଼ିଲେ। ଆଉ ଯେତକ ସୁନା ଗହଣା ଥିଲା ସବୁ କାଢ଼ିକି ସେଇ 5 ଗୋରି ବୋହୂଙ୍କ ଭିତରେ ବାଣ୍ଟି ଦେଲେ। ଆମକୁ କିଛି ହେଲେ ଦେଲେନି ଅପା। ହଁ ନା, କିଛି ଦେବେ? ବୋଉ ଏମିତି କରିପାରିବେ? ମୋତେ ବିଲକୁଲ ଭଲ ଲାଗୁନି। ଆରେ ସେ 5 ଗୋରି ବୋହୂ ହିଁ ଏ ଘରର ବୋହୂମାନେ କି? ଆମେମାନେ କ'ଣ କିଛି ନୁହଁ? ବୋଉଙ୍କର କ'ଣ ଏମିତି କରିବା କଥା? ସବୁବେଳେ ସେ ଆମମାନଙ୍କ ଭିତରେ ପାତର ଅନ୍ତର ରଖୁଛନ୍ତି, କେଡ଼େ କଥା ନ କହୁଛନ୍ତି। ଛି, ଆମେ ତାଙ୍କୁ ଏତେ ସ୍ନେହ ସମ୍ମାନ କରୁଛେ, କିଛି ନୁହଁ ଏଗୁଡ଼ାକ। ତାଙ୍କ ଆଖିରେ କିଛି ଦେଖାଯାଉନି। ଅପା, ମୁଁ ଏଟା ଜମା ସହିପାରିବିନି। ମୋତେ ବହୁତ କଷ୍ଟ ଲାଗୁଛି। ବୋହୂଙ୍କ ଗହଣାରେ ଆମର ବି ତ ଅଧିକାର ଥିଲା ନା। କ'ଣ କରିବା ସୂର୍ଯ୍ୟମୁଖୀ, ଆମର କ'ଣ ଅଧିକାର ଅଛି? ସେଟା ତ ବୋଉଙ୍କର ଗହଣା, ସେ ତାର ମାଲିକାଣୀ। ତାଙ୍କର ଯାହା ଯେମିତି ଇଚ୍ଛା ହେଲା ସେ ତାହା କଲେ। ଏବେ ଆମେ ତାଙ୍କୁ ଯାଇ କ'ଣ କହିବା? ସେ କ'ଣ ଆମ କଥା ଶୁଣିବେ କି? ସେମିତି ତ ସେ ଆମକୁ ପସନ୍ଦ କରନ୍ତିନି। ଛାଡ଼, ଭଗବାନ ସବୁ ଦେଖୁଛନ୍ତି। ଏହିପରି ସମୟ ବିତୁଥାଏ, କିନ୍ତୁ ଚନ୍ଦ୍ରକଳା ସେ ତ ବିଲକୁଲ ବି ବଦଳନ୍ତିନି। ତାଙ୍କର ସେଇ ମୂର୍ଖ ଚିନ୍ତାଧାରାକୁ ସେ ଧରି ଆଗକୁ ବଢ଼ୁଥାନ୍ତି। ଦିନ ରାତି ଖାଲି ଗୋରି ବୋହୂମାନଙ୍କ ସହିତ ହିଁ ରହୁଥାନ୍ତି, ଆଉ ତାଙ୍କର ପ୍ରଶଂସା ହିଁ କରୁଥାନ୍ତି। ଏହା ଦେଖି କାଳି ବୋହୂମାନଙ୍କ ମନ ବହୁତ ଦୁଃଖ ହୋଇଯାଏ, କିନ୍ତୁ ଚନ୍ଦ୍ରକଳାଙ୍କୁ କିଛି ପ୍ରଭାବ ପଡ଼େନି। ସେ ତ ଖାଲି ଗୋରି ବୋହୂମାନଙ୍କର ପ୍ରଶଂସା ହିଁ ପକାଉଥାନ୍ତି, ଆଉ ଦିନକୁ ଦିନ ବହୁତ ଦୁର୍ବ୍ୟବହାର କରୁଥାନ୍ତି କାଳି ବୋହୂମାନଙ୍କ ସହିତ। ବୋଉ,
କିଛି ପଇସା ଦରକାର ଥିଲା। ଆମମାନଙ୍କର ତେଲ ସାମ୍ପୁ ସବୁ ସରିଯାଇଛି। କିଛି ପଇସା ଦେଇ ଦିଅନ୍ତୁ। ହଁ ପଇସା ଦେଇ ଦିଅନ୍ତୁ। ତେଲ ସାମ୍ପୁ ସାବୁନ ସରିଯାଇଛି। ହଁ ପଇସା କ'ଣ ଗଛରେ ଫଳୁଛି ଯେ ତୋଳିକି ଆଣିକି ଦେଇଦେବି? ମୋ ପୁଅମାନେ ଏଡ଼େ ମେହନତ ପରିଶ୍ରମ କରିକି ସହରରେ ଖଟି ଖଟି ପଇସା ପଠାଉଛନ୍ତି, ଆଉ ଆସିଲା ମହାରାଣୀ ଅଯଥାରେ ପଇସା ସାରିବା ପାଇଁ। ଏତେ ଲମ୍ବା ଚୁଟି ରଖିବା କ'ଣ ଦରକାର ବା? ଯୋଉ ତ ଚେହେରା, ତା ଦେହରେ ପୁଣି ଆହୁରି ଏଡ଼େ ଲମ୍ବା ଚୁଟି। ଯୋଉ ତ ଦେଖାଯାଉଛି। ନା ମୋ ପାଖରେ କିଛି ପଇସା ନାହିଁ। କିନ୍ତୁ ବୋଉ, ଆମକୁ ତ ଦରକାର ସାମ୍ପୁ। ହଁ ଦେଇଦିଅ ନା ବୋଉ। ଆଉ ଏମିତି ବ୍ୟବହାର କ'ଣ ପାଇଁ ସବୁବେଳେ କରୁଛ? ମୋତେ ବିଲକୁଲ ଭଲ ଲାଗୁନି ବୋଉ। ଭଗବାନଙ୍କୁ ଡର। ଏମିତି ବ୍ୟବହାର କରିବା ବିଲକୁଲ ଠିକ୍ ନୁହଁ। ଆଉ ଆମ ସ୍ୱାମୀମାନେ ବି ତ କଠିନ ପରିଶ୍ରମ କରିକି ପଇସା ପଠାଉଛନ୍ତି ନା। ଆମର ବି ଅଧିକାର ଅଛି ସେ ପଇସାରେ। ହଁ ଆରେ ଇଲୋ ମାଲୋ, ଦେଖ କେଡ଼େ କେଡ଼େ କଥା କହିଯାଉଛି। ତମେ ମାନେ ଏବେ ମୋତେ ହିସାବ ମାଗିବ? ମୋ ପୁଅମାନେ ମୋତେ ପଇସା ପଠାଉଛନ୍ତି। ଏ ଘରର ମାଲିକାଣୀ ମୁଁ। ଏ ଘରର ସବୁ, ଏ ଜମି ବାଡ଼ିର ମାଲିକାଣୀ ମୁଁ। ସବୁ କିଛି ମୋ ନାଁରେ ଅଛି। ତମମାନଙ୍କର ଏଡ଼େ ସାହସ ମୋତେ ହିସାବ କିତାବ ମାଗିବ? ବଡ଼ ଆସିଲା ସାମ୍ପୁ କିଣିବ ବୋଲି ମୋତେ ପଇସା ମାଗିବା ପାଇଁ। ଯୋତ ଚେହେରା, ତା ଉପରେ ଏତେ ଲମ୍ବା ବାଳ, ପୁରା ଭୁତୁଣୀ ଭଳିଆ ଦୁଶୁଛ। ବଡ଼ ଆସିଲେ ସାମ୍ପୁ କିଣିବେ। ଏହା ଶୁଣି ଗୋରି ବୋହୂମାନେ କାଳି ବୋହୂମାନଙ୍କ ଉପରେ ହସିବାକୁ ଲାଗନ୍ତି। ଏହିପରି ସମୟ ବିତି ଚାଲେ। ଆଉ ଗୋଟିଏ ଦିନ ଚନ୍ଦ୍ରକଳା ବହୁତ ଚିନ୍ତିତ ହୋଇ ବସିଥାନ୍ତି। ଠିକ୍ ସେତିକି ବେଳେ ତାଙ୍କର ବଡ଼ ବୋହୂ ଚନ୍ଦ୍ରମୋହିନୀ ଆସେ। ବୋଉ, କ'ଣ ହେଇଛି ବା? ଏଡ଼େ ମନ ଦୁଃଖ କରିକି ଏଠି ବସିଛ, କ'ଣ ଚିନ୍ତା କରୁଛ? କ'ଣ ହେଲା ବୋଉ? ଆଲୋ ମା, କ'ଣ କହିବି କହିଲୁ? କିଛି ବର୍ଷ ତଳେ ଆମର ପଇସାର ବହୁତ ଆବଶ୍ୟକ ଥିଲା ପୁଅମାନଙ୍କର ପାଠ ପଢ଼ା ପାଇଁ। ସେଥିପାଇଁ ବୋଲି ଜମିଦାରଙ୍କଠୁ ଆମେ ବହୁତ ପଇସା କରଜ ନେଇ ଆସିଥିଲୁ ଏଇ ଘର ଆଉ ଆମ ସବୁ ଜମିବାଡ଼ିକୁ ବନ୍ଧା ରଖିକି। ସେ ତ କାଗଜରେ ଲେଖିକି ପଇସା ଦେଇଥିଲେ, ଆଉ ସେଇ କାଗଜ ଅନୁସାରେ ଏଇ 7 ଦିନ ଭିତରେ ପଇସା ଦେଇଦେବାର ଅଛି। ନହେଲେ ଏ ଜମି ବାଡ଼ି, ଏ ଘର ସବୁ କିଛି ବନ୍ଧାରେ ବୁଡ଼ିଯିବ। ଜମିଦାର ସବୁ ନେଇଯିବେ। ଆଉ ତମେମାନେ ତ ଜାଣିଛ ଆମ ଗାଁର ଯେଉଁ ଜମିଦାର, ସେ କେମିତିକା ଲୋକ, କିଛି ହେଲେ ଶୁଣିବେନି। ଆଉ ଏଥିପାଇଁ ବୋଲି ମୋ ପୁଅମାନେ, ମୋ 10 ଜଣ ଯାକ ପୁଅ ସହରରେ ଯାଇ କଠିନ ପରିଶ୍ରମ କରୁଛନ୍ତି। ଖଟିକି ମୋ ପାଖକୁ ପଇସା ପଠାଉଛନ୍ତି। ହେଲେ ମୁଁ ମୂର୍ଖିଣୀ କ'ଣ କଲି? ଅଧାରୁ ଅଧିକ ପଇସା ମୁଁ ଖର୍ଚ୍ଚ କରିଦେଇଛି ତମମାନଙ୍କ ପାଇଁ ବନାରସୀ ଶାଢ଼ୀ ଆଉ ଗହଣା ଗାଠି ସବୁ କିଣିକି। ଏବେ ପଇସା କମ୍ ଅଛି ଘରେ। ଅଣ୍ଟିବନି ଲୋ ମା। କେମିତି ସୁଝିବି, କୁଆଡ଼ୁ ପଇସା ଆଣିବି, ମୁଁ କିଛି ବୁଝିପାରୁନି। ବହୁତ ଚିନ୍ତା ହେଉଛି ମୋତେ। କ'ଣ କରିବି? ବୋଉ, ତମେ ବିଲକୁଲ ବି ଚିନ୍ତା କରନି। ଆମେ ସବୁ ବୋହୂମାନେ ଆମମାନଙ୍କ ଗହଣା ବିକିଦେବୁ, ଆଉ ଏ ଘରକୁ ଆମେ କରଜମୁକ୍ତ କରିଦେବୁ। ବିଲକୁଲ ଚିନ୍ତା କରନି ବୋଉ। ଆଜି ହିଁ ଆମେ ଗହଣା ବିକିଦେବା, ଆଉ ଟଙ୍କାର ଯୋଗାଡ଼ ହେଇଯିବ। ଏହା ଦେଖି ଚନ୍ଦ୍ରକଳା ଚକିତ ହୋଇଯାଆନ୍ତି, କାରଣ ସବୁବେଳେ ସେ କାଳି ବୋହୂମାନଙ୍କୁ ଅନ୍ୟାୟ କରୁଥିଲେ, କିନ୍ତୁ ଆଜି ସେମାନେ ହିଁ ତାଙ୍କ ସହିତ ଠିଆ ହେଇଛନ୍ତି। ଏହା ଦେଖି ଚନ୍ଦ୍ରକଳା ଚକିତ ହୋଇଯାଆନ୍ତି। ଆଉ ଆରେ ମା, ସତରେ ତୋ ମନ ଏତେ ଭଲ। ଏତେ ଦିନ ହେଲା ମୁଁ ତୋତେ ଏତେ ଦୁର୍ବ୍ୟବହାର କରୁଥିଲି, କିନ୍ତୁ ତୁ ହିଁ ଆଜି ପ୍ରଥମେ ମୋତେ ଉପକାର କରିବା କଥା କହିଲୁ। ସତରେ ଲୋ ମା, ମୁଁ କେଡ଼େ ବଡ଼ ମୂର୍ଖିଣୀଟେ। ବୋଉ, ଏସବୁ କଥା ଛାଡ଼। ତମେ ପ୍ରଥମେ ଗହଣା ଗାଠି ନେଇକି ବିକିଦିଅ, ଆଉ ଟଙ୍କା ତକ ସବୁ ସୁଝିଦିଅ, ହେଲା? ନା ବୋଉ, ମୁଁ ମୋ ଗହଣା ଗାଠି କିଛି ଦେବିନି। ମୋ ଗହଣା ମୁଁ କ'ଣ ପାଇଁ ଦେବି ଯେ? ନା, ମୋର ସେମିତି ବି ଏ ଗାଁରେ ରହିବାକୁ ବିଲକୁଲ ଇଚ୍ଛା ନାହିଁ। ମୁଁ ତ ସହରରେ ରହିବି, ଆଉ ପାଠ ବି ପଢ଼ିଛି। ମୁଁ ସହରରେ ଚାକିରି ବି କରିବି, ଆରାମସେ ରହିବି। ମୁଁ ଗହଣା ଗାଠି କିଛି ଦେଇପାରିବିନି। ସବୁ ଗୋରି ବୋହୂମାନେ ଗହଣା ଦେବାକୁ ମନା କରିଦିଅନ୍ତି। ଏହା ଦେଖି କଳାବତୀ ଭାଙ୍ଗି ପଡ଼େ, କାରଣ ସେ ସବୁବେଳେ ଗୋରି ବୋହୂମାନଙ୍କୁ ମୁଣ୍ଡରେ ବସାଇ ରଖୁଥିଲା, ଆଉ ଆଜି ସେମାନଙ୍କ ଅସଲି ଚେହେରା ସେ ଦେଖିନିଏ। ଏହା ଦେଖି କଳାବତୀକୁ ବହୁତ ଦୁଃଖ ହୁଏ। ଆରେ, ମୁଁ ହିଁ ତ ଏମାନଙ୍କୁ ଗହଣା କିଣିକି ଦେଇଥିଲି, ଆଉ ଦେଖ ଏମାନଙ୍କ ମନ ଏଡ଼େ ଅସୁନ୍ଦର।
ছি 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 ମୁଁ କି ମୂର୍ଖିଣୀ। ମୁଁ ଆଜି ପର୍ଯ୍ୟନ୍ତ କି ଭୁଲ ଧାରଣାରେ ରହୁଥିଲି। ଦେଖ ତ ଯେତେବେଳେ ମୋତେ କଷ୍ଟ ଆସିଲା ଏମାନେ ମୋତେ ମୁହଁ ମୋଡ଼ିଦେଲେ। ହଁ ଛି। ଆରେ ଆରେ ବଡ଼ ଆସିଲେ ଆଦର୍ଶ ବୋହୂ ବନିବା ପାଇଁ। ଦେଖ ବା ସମସ୍ତେ କୁଆଡ଼େ ଗହଣା ବିକିଦେବେ ସେଇ 5 ଜଣ। ଆଉ ବୋଉଙ୍କ ପାଖରେ ଯେଉଁ ପଇସା ଅଛି ଆଉ ଆଙ୍କେ ଯେଉଁ ଗହଣା ବିକିବେ, ତଥାପି ପଇସାର ଯୋଗାଡ଼ ହବନି। ଆହୁରି ପଇସା ଦରକାର। କୋଉଠୁ ଆଣିବେ ମହାରାଣୀ ମାନେ ପଇସା? ଭାରି ଆଦର୍ଶ ବୋହୂ ବନୁଛନ୍ତି। ବନୁଥାନ୍ତୁ, ଆମର କ'ଣ ଅଛି? ଆମେମାନେ ତ କିଛି ବି ଗହଣା ଦେବାନି। ହଁ ବୋଉ ଇଏ ନିଅ ପଇସା, ଇଏ ବ୍ୟାଗ୍ ଭିତରେ ଅଛି। ସବୁ ପଇସାର ଯୋଗାଡ଼ ହେଇଗଲା। ଏବେ ନେଇକି ଜମିଦାରକୁ ଦେଇଦିଅ ଆଉ କରଜ ଶୁଝିଦିଅ। ହଁ ବୋଉ ଜଲ୍ଦି ଯାଅ। ଆଉ କ'ଣ ଠିଆ ହେଇକି ଭାବୁଛ ତମେ? ଆରେ ମା, ମୁଁ ଭାବୁଛି ଏତେ ପଇସାର ଯୋଗାଡ଼ କେମିତି ହେଲା। କାରଣ ଘରେ ଯାହା ପଇସା ଥିଲା ଆଉ ତମମାନଙ୍କର ଗହଣା ବିକିକି ଏତେ ପଇସା ତ ଯୋଗାଡ଼ ହେବା କଥା ନାହିଁ। ମୋତେ ବହୁତ ଚିନ୍ତା ହେଉଛି। ବୋଉ ତମେ ବିଲକୁଲ ବି ଚିନ୍ତା କରନି। ହଁ ପଇସା କମ୍ ପଡ଼ୁଥିଲା, ସେଥିପାଇଁ ଆମେମାନେ ଆମମାନଙ୍କର ଯେଉଁ ଲମ୍ବା ବାଳ ଥିଲା ନା ତାକୁ କାଟି ବିକିଦେଲୁ। ହଁ ଲମ୍ବା ବାଳକୁ କାଟି ବିକିଦେଲ? ଆରେ ମା, ଇଏ ତମମାନେ କ'ଣ କଲ? ମୁଁ ଭଲ ଭାବରେ ଜାଣିଛି ଲୋ ମା, ତମମାନଙ୍କୁ ତମ ଲମ୍ବା କେଶ ବହୁତ ପସନ୍ଦ। ତମେମାନେ ଘରକୁ ବଞ୍ଚେଇବା ପାଇଁ ବୋଲିକି ତମମାନଙ୍କୁ ବାଳ କାଟିଦେଲ। ବୋଉ ତମେ ବିଲକୁଲ ବି ଚିନ୍ତା କରନି। ଆମମାନଙ୍କ ବାଳ ବହୁତ ଶୀଘ୍ର ଲମ୍ବା ଆଉ ଘନ ହେଇଯିବ। ତମେ ପ୍ରଥମେ ଏଇ ଘରକୁ କରଜମୁକ୍ତ କରିଦିଅ। ଜଲ୍ଦି ଯାଇ ଜମିଦାରକୁ ପଇସା ଦେଇଦିଅ। ବହୁତ ଖୁସି ହୋଇଯାଏ ଚନ୍ଦ୍ରକଳା ନିଜ କଳା ବୋହୂମାନଙ୍କର ଏତେ ସୁନ୍ଦର ଗୁଣକୁ ଦେଖି। ଆଉ ସେ ସବୁ କରଜ ଶୁଝିଦିଏ। ତାପରେ ସେ ସେହି ଘର ଆଉ ଜମିବାଡ଼ି ଯେଉଁଟାକି ତା ନାଁରେ ଥାଏ ସବୁ କିଛି ତାର 5 କାଳି ବୋହୂଙ୍କ ନାଁରେ କରିଦିଏ। ଏହା ଦେଖି ଗୋରୀ ବୋହୂମାନେ ବହୁତ ପଶ୍ଚାତାପ କରନ୍ତି ଆଉ କ୍ଷମା ବି ମାଗନ୍ତି। କିନ୍ତୁ ଏବେ ଚନ୍ଦ୍ରକଳା ପୁରା ବଦଳି ଯାଇଥାଏ। ଅସଲି ସୁନ୍ଦରତା କ'ଣ ସେ ବୁଝି ଯାଇଥାଏ। ହଁ ଆଉ ସେ ଏବେ ବହୁତ ଖୁସି। କାଳି ବୋହୂମାନଙ୍କୁ ସେ ବହୁତ ସ୍ନେହ କରେ।